ସାଙ୍ଗମାନେ ଆପଣ ସମାଜରେ ଆମର ଏମିତି ଅନେକ ଲୋକ ଦେଖିଥିବେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ନ ହୋଇ ମଧ୍ୟ ହ୍ୟାଣ୍ଡିକ୍ୟାପ୍ ଭଳି ଆଚରଣ ଦେଖାଇଥାନ୍ତି ଏବଂ ଲୋକମାନଙ୍କୁ ଭିକ୍ଷା ମାଗି ମିଛଟାରେ ଲୁଟି ପଇସା ଖାଇଥାନ୍ତି। ନମସ୍କାର, ମୁଁ ସୁଶାନ୍ତ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶାନ୍ତ ଦାଇକର। ସାଙ୍ଗମାନେ ମୁଁ ଏଇଥିପାଇଁ ଆଜି କହୁଛି, ଆପଣ ସମାଜରେ ଅନେକ ଲୋକ ଦେଖିଥିବେ ଯେଉଁମାନେ ଭିନ୍ନକ୍ଷମ ନ ହୋଇ ମଧ୍ୟ ଭିନ୍ନକ୍ଷମ ଭଳି ଆଚରଣ ଦେଖାଇଥାନ୍ତି। ବସ୍ରେ, ଟ୍ରେନ୍ରେ, ସାଧାରଣ ପବ୍ଲିକ୍ ପ୍ଲେସ୍ରେ ପଇସା ମାଗିଥାନ୍ତି। ଚାଲିଥାଏ ବାଘମାରୀର ଅଟ୍ରି ମେଳା। ହଜାର ହଜାର ଲୋକଙ୍କର ସମାଗମ, ସମସ୍ତେ ଯାତ୍ରା ଦେଖିଥାନ୍ତି। ସମସ୍ତେ ଯିବା ଆସିବାରେ ଗହଳି ଥାଏ ରାସ୍ତା, ବହୁତ ଜାମ୍ ଥାଏ ରାସ୍ତା। ମୁଁ ମଧ୍ୟ ଯାଇଥିଲି। ସେ ଗହଳି ଭିତରେ ମୁଁ ବି ଦେଖୁଥିଲି ଯାତ୍ରା, ନିଜକୁ ଉପଭୋଗ କରୁଥିଲି। କେଉଁଠି ନା କେଉଁଠି ମୋ ପାଦ ମୋତେ ଫେରାଇ ଆଣିଥିଲା ହଟକେଶ୍ୱର ମନ୍ଦିର ଆଡ଼କୁ। ହଟକେଶ୍ୱର ମନ୍ଦିରକୁ ଯିବା ବାଟରେ ଦେଖିଥିଲି ରମାକାନ୍ତ ପାତ୍ର ଭାଇଙ୍କୁ। ଯାହା ଦେଖିଥିଲି ସତରେ ବାସ୍ତବରେ ଆଖିରୁ ଲୁହ ଝରିଯାଇଥିଲା। ରମାକାନ୍ତ ଭାଇ ହେଉଛନ୍ତି ଜଣେ ହ୍ୟାଣ୍ଡିକ୍ୟାପ୍। ମହଙ୍ଗା ଯୁଗରେ ସରକାରଙ୍କର ସୁବିଧା ତ ମିଳୁଛି, ମହଙ୍ଗା ଯୁଗରେ ପରିବାର ଭରଣ ପୋଷଣ କରିବା ସମ୍ଭବ ନୁହଁ। ସେଥିପାଇଁ ହ୍ୟାଣ୍ଡିକ୍ୟାପ୍ ହୋଇ ମଧ୍ୟ ସେଠାରେ ଅନେକ ରକମର ଚୁଡ଼ି ସହିତ ଅନେକ ସାମାନ ବିକୁଥିଲେ ଦେଖିବାକୁ ମିଳିଥିଲା। ସତରେ ପୋଷିବା ପାଇଁ ଯେଉଁ କାମ କରୁଥିଲେ, ମୋ ନତମସ୍ତକ ସେଇଠି ହେଇଥିଲା ତାଙ୍କରି ପାଖରେ। ରମାକାନ୍ତ ପାତ୍ର, ଘର ଗେଡ଼ିଆପଲ୍ଲୀ, ଜଣେ ହ୍ୟାଣ୍ଡିକ୍ୟାପ୍। କିନ୍ତୁ ହ୍ୟାଣ୍ଡିକ୍ୟାପ୍ ବୋଲିକି ନିଜକୁ ପରିଚୟ ଦେଇନାହାନ୍ତି। ନିଜେ ସବୁବେଳେ ସକ୍ଷମ ହୋଇଛନ୍ତି। ପଚାରିଥିଲି ସରକାରୀ ସୁବିଧା ମିଳୁଛି କି ନାହିଁ? ହଁ ଆଜ୍ଞା, ମୋତେ ସରକାରୀ ସୁବିଧା ମିଳୁଛି, କିନ୍ତୁ ଏ ମହଙ୍ଗା ଯୁଗରେ ପେଟ ପୋଷିବା କ'ଣ ସରକାରୀ ସୁବିଧା ସଫିସିଏଣ୍ଟ? ମୁଁ ସେଥିପାଇଁ ମୋ ଘରର ପେଟ ପୋଷିବା ପାଇଁ ମୁଁ ସବୁବେଳେ ଯାତ୍ରା ଯେଉଁଠି ପଡ଼ିଥାଏ ମୁଁ ବେପାର କରିଥାଏ। ଗାଁରେ ଛୋଟିଆ ଦୋକାନଟିଏ ମଧ୍ୟ ଦେଇଛି। ଆସନ୍ତୁ ଶୁଣିବା ରମାକାନ୍ତ ଭାଇ ମୋତେ କ'ଣ କହିଥିଲେ ଏହାକୁ ନେଇକି। ନା କ'ଣ ଏବଂ କେଉଁଠୁ ଆସିଥିଲେ? ମାୟାଧର ପାତ୍ର, ଗେଡ଼ିଆପଲ୍ଲୀ। ଆଚ୍ଛା, ଆପଣ ଦେଖିବାକୁ ଗଲେ ଜଣେ ହ୍ୟାଣ୍ଡିକ୍ୟାପ୍, ତ ଏତେ ଖରା ହେଉଛି, ଖରା ଭିତରେ ଆପଣ ବେପାର କରୁଛନ୍ତି। ପ୍ରଶାସନ ତରଫରୁ କିଛି ଆପଣଙ୍କୁ ସାହାଯ୍ୟ ମିଳିନି ଆଜି ପର୍ଯ୍ୟନ୍ତ? ପ୍ରଶାସନ ତରଫରୁ ମିଳିଛି ଯେ, କିନ୍ତୁ ଏଠି ଆମେ ଟେମ୍ପୋରାରୀ ବସୁଛୁ। ଆଉ ପରମାନେଣ୍ଟ ଷ୍ଟଲ୍ ଫଲ୍ ଯଦି ହୁଅନ୍ତା ଆମକୁ ମିଳନ୍ତା, କିନ୍ତୁ ଆଉ ପ୍ରଶାସନ ତରଫରୁ ସେ ସୁବିଧା କିଛି କରାଯାଇନି। ଆଜ୍ଞା, ତେଣୁକରି ବାଧ୍ୟ ହୋଇକି ଖରା ତଳରେ ବସୁଛୁ। ପେଟ ପାଟଣା କଥା ଆଉ କ'ଣ ପେଟ ପୋଷିବା ପାଇଁ ବାଧ୍ୟ ହେଇ ଖରାରେ ବେପାର କରୁଛନ୍ତି। ଆପଣଙ୍କ ବେପାର କେତେ ବର୍ଷ ହେଲାଣି? ହଁ, ମୁଁ ତ ଜାଣିବାରେ ମୋ ଜ୍ଞାତ ସାରରେ ମୁଁ 15 ବର୍ଷ ହେଲା ବେପାର କଲି ଏଇ ମକର ଯାତ୍ରାରେ। କେବଳ ମକର ସଂକ୍ରାନ୍ତି ବେପାର କରନ୍ତି ନା ଅନ୍ୟ ସବୁଦିନ ବେପାର କରନ୍ତି? ନାଇଁ, ସବୁବେଳେ ଗାଁରେ ଦୋକାନ ଅଛି ଏବଂ ଷ୍ଟଲ୍ ମାନଙ୍କରେ ଦୋକାନ ଦିଆହେଉଛି। ସାଧାରଣତଃ ଭାବେ ଯାତ୍ରା ମେଳା ଉତ୍ସବ ମାନଙ୍କରେ ଷ୍ଟଲ୍ ପକାନ୍ତି ଆପଣ? ଆଜ୍ଞା। ଆଚ୍ଛା, ଯାହା ହଉ ଭାଇ, ସତରେ ଭାବିଲେ ଟିକେ ଗର୍ବ ଲାଗୁନି? ଆମ ସମାଜରେ ଅନେକ ମଣିଷ ଥାନ୍ତି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ନ ହୋଇ ମଧ୍ୟ ହ୍ୟାଣ୍ଡିକ୍ୟାପ୍ ଭଳି ଭିକ୍ଷାବୃତ୍ତି କରିଥାନ୍ତି। ଯେମିତି ରମାକାନ୍ତ ଭାଇ ସମସ୍ତଙ୍କ ପାଇଁ ଆଦର୍ଶ ପାଲଟି ଯାଇଥିଲେ। ଯଦି ଆପଣ ଆସନ୍ତି ବାଘମାରୀ ଅଟ୍ରି ଯାତ୍ରା, ନିଶ୍ଚିତ ଭାବେ ରମାକାନ୍ତ ଭାଇଙ୍କଠୁ କିଛି କିଣିବେ। ରମାକାନ୍ତ ଭାଇଙ୍କର ଯେଉଁ ହୃଦୟ ଏବଂ ରମାକାନ୍ତ ଭାଇଙ୍କର ଯେଉଁ ବ୍ୟବହାର, ସତରେ କୌଣସି ଉଚ୍ଚ ଶିକ୍ଷିତ ବ୍ୟକ୍ତି ବା ଉଚ୍ଚ ଶିକ୍ଷିତ ମଣିଷ ମଧ୍ୟ ବ୍ୟବହାର କରିପାରେ। ମୁଁ ରମାକାନ୍ତ ଭାଇଙ୍କ ସହିତ 10 ମିନିଟ୍ କଥା ହେଇଥିଲି। ସତରେ ତାଙ୍କ ବ୍ୟବହୃତ, ତଥାପି ରମାକାନ୍ତ ଭାଇ ତାଙ୍କ ବ୍ୟବସାୟରୁ ସମୟ ବାହାର କରି ମୋ ସହିତ କଥା ହେଇଥିଲେ। ୟାର ବ୍ୟବହାର ବେଶ ମନ ଛୁଆଁ। ପକେଟରୁ ମୋବାଇଲଟି ଆଡ଼େଇଥିଲେ। ମୋବାଇଲଟି ଆଡ଼େଇକି ରମାକାନ୍ତ ଭାଇଙ୍କ ପରମିଶନରେ ଭିଡ଼ିଓଟି ଉତ୍ତୋଳନ କରିଥିଲି। ଆଶା କରିଥିଲି କିଛି ନହେଲେ ତ ସୋସିଆଲ ମିଡ଼ିଆ ଛାଡ଼ିବେ, କିଛି ଲୋକ ରମାକାନ୍ତ ଭାଇଙ୍କଠୁ ବିକୁଥିବା ଜିନିଷ କିଣିବେ। ସତରେ ଭାବିଲେ ଟିକେ ଗର୍ବ ଲାଗୁନି? ଆମ ସମାଜରେ ଅନେକ ମଣିଷ ଥାନ୍ତି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ନ ହୋଇ ମଧ୍ୟ ହ୍ୟାଣ୍ଡିକ୍ୟାପ୍ ଭଳି ଭିକ୍ଷାବୃତ୍ତି କରିଥାନ୍ତି। ଯେମିତି ରମାକାନ୍ତ ଭାଇ ସମସ୍ତଙ୍କ ପାଇଁ ଆଦର୍ଶ ପାଲଟି ଯାଇଥିଲେ। ଯଦି ଆପଣ ଆସନ୍ତି ବାଘମାରୀ ଅଟ୍ରି ଯାତ୍ରା, ନିଶ୍ଚିତ ଭାବେ ରମାକାନ୍ତ ଭାଇଙ୍କଠୁ କିଛି କିଣିବେ। ରମାକାନ୍ତ ଭାଇଙ୍କର ଯେଉଁ ହୃଦୟ ଏବଂ ରମାକାନ୍ତ ଭାଇଙ୍କର ଯେଉଁ ବ୍ୟବହାର, ସତରେ କୌଣସି ଉଚ୍ଚ ଶିକ୍ଷିତ ବ୍ୟକ୍ତି ବା ଉଚ୍ଚ ଶିକ୍ଷିତ ମଣିଷ ମଧ୍ୟ ବ୍ୟବହାର କରିପାରେ। ମୁଁ ରମାକାନ୍ତ ଭାଇଙ୍କ ସହିତ 10 ମିନିଟ୍ କଥା ହେଇଥିଲି। ସତରେ ତାଙ୍କ ବ୍ୟବହାର ମୋତେ ବହୁତ ଆକର୍ଷଣ କରିଥିଲା ତାଙ୍କ ପ୍ରତି। ଗହଳି ହୋଇଥାଏ, ତଥାପି ରମାକାନ୍ତ ଭାଇ ତାଙ୍କ ବ୍ୟବସାୟରୁ ସମୟ ବାହାର କରି ମୋ ସହିତ କଥା ହେଇଥିଲେ।